ସକାଳ ଖବର ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଭାରତ ବନ୍ଦ। ଆଜି ଦେଶବ୍ୟାପୀ ହରତାଳକୁ ନଜରରେ ରଖି ରାଜଧାନୀର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି କମିଶନରେଟ୍ ପୋଲିସ। ଆଜି ବନ୍ଦ ସମୟରେ ବିଭିନ୍ନ ଛକରେ ପୋଲିସ ଫୋର୍ସକୁ ମୁତୟନ କରାଯିବା ସହ ଷ୍ଟ୍ରାଇକିଂ ଫୋର୍ସକୁ ମଧ୍ୟ ନିୟୋଜିତ କରାଯିବ। ସମ୍ପୂର୍ଣ୍ଣ ରାଜଧାନୀରେ 15+1 ପୋଲିସ ଫୋର୍ସ ଦ୍ୱାରା ନଜରରେ ରଖାଯିବ। ରାଜଧାନୀ ଭୁବନେଶ୍ୱରରେ ଯେପରି କୌଣସି ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ନ ଉପୁଜେ ତା ଉପରେ ନଜର ରଖାଯିବା ସହ ରେଳ ଓ ବସ୍ ଚଳାଚଳ ସ୍ୱାଭାବିକ ରଖିବା ଉପରେ ଗୁରୁତ୍ୱ ଦିଆଯିବ। ସଚିବାଳୟ ଓ ସ୍କୁଲରେ ପୋଲିସ ଫୋର୍ସ ମୁତୟନ ରହିବେ ବୋଲି ଗଣମାଧ୍ୟମକୁ ସୂଚନା ଦେଲେ ଭୁବନେଶ୍ୱର ଡିସିପି ଅନୁପ ସାହୁ। ଦୀର୍ଘ ପ୍ରତୀକ୍ଷାର ଅନ୍ତ ଘଟିଛି। 22 ଜାନୁଆରୀରେ ଫାଶୀ, ଶେଷରେ ଦୀର୍ଘ ପ୍ରତୀକ୍ଷାର ଅନ୍ତ ଘଟିଛି। ସମଗ୍ର ଦେଶକୁ ଦୁହୁଲାଇ ରଖିଦେଇଥିବା ନିର୍ଭୟ ଗଣଦୁଷ୍କର୍ମ ହତ୍ୟା ମାମଲାରେ 4 ଜଣ ଦୋଷୀଙ୍କୁ ଆସନ୍ତା ଜାନୁଆରୀ 22 ତାରିଖ ସକାଳ 7ଟା ସମୟରେ ଫାଶୀ ଖୁଣ୍ଟରେ ଝୁଲାଇ ଦେବା ପାଇଁ ଆଜି ଦିଲ୍ଲୀର ପତିଆଲା ହାଉସ୍ କୋର୍ଟ ତିହାର ଜେଲ୍ କର୍ତ୍ତୃପକ୍ଷଙ୍କୁ ନୋଟିସ୍ ଜାରି କରିବା ସହ ଅପରାଧୀମାନଙ୍କର ମୃତ୍ୟୁ ପରୱାନା ମଧ୍ୟ ପଠାଇ ଦେଇଛନ୍ତି। ଭିଜିଲାନ୍ସ ଜାଲରେ ପ୍ରଧାନ ଶିକ୍ଷକ, ପୁଣି ଭିଜିଲାନ୍ସ ଜାଲରେ ପ୍ରଧାନ ଶିକ୍ଷକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ନବରଙ୍ଗପୁର ରାଇଘର ବ୍ଲକ ବୋରଙ୍ଗା ପ୍ରକଳ୍ପ ହାଇସ୍କୁଲର ପ୍ରଧାନ ଶିକ୍ଷକଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ପୁଣି ଉପେକ୍ଷା, ସିଏଏ ସମର୍ଥନ ବିଜେପି ପକ୍ଷରୁ ରାଷ୍ଟ୍ରବ୍ୟାପୀ ଆରମ୍ଭ ହୋଇଥିବା ସମାବେଶ ଅନୁଯାୟୀ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରେ ହୋଇଯାଇଛି ସିଏଏ ସମର୍ଥନର ସମାବେଶ। କେନ୍ଦ୍ର ଇସ୍ପାତ ରାଷ୍ଟ୍ରମନ୍ତ୍ରୀ ପଙ୍ଗନ ସିଂ କୋଲସ୍ତେ ଏହି ଅଭିଯାନକୁ ଶୁଭାରମ୍ଭ କରିବା ସହ ସିଏଏ ବିରୋଧୀଙ୍କ ଅପପ୍ରଚାର ଉପରେ ବିଶ୍ୱାସ ନ କରିବାକୁ ଆହ୍ୱାନ ଦେଇଥିଲେ, କିନ୍ତୁ ସମାବେଶ ଯେପରି ଚର୍ଚ୍ଚିତ ନଥିଲା। ବିଜୟ ମହାପାତ୍ର ସମାବେଶରେ ଅନୁପସ୍ଥିତ ଥିଲେ। ବିଜୟଙ୍କୁ ବିଳମ୍ବରେ ଅର୍ଥାତ୍ ପୂର୍ବ ରାତିରେ ସୂଚନା ଦିଆଯିବାରୁ ସେ ଅପମାନିତ ଅନୁଭବ କରି ଅନୁପସ୍ଥିତି ରହିବା କୁହାଯାଇଛି। ମନ୍ଦିରକୁ ଭକ୍ତ ଦାନ କଲେ 1 କୋଟି। ତିରୁମାଲାର ଥିବା ତିରୁପତି ବାଲାଜୀ ମନ୍ଦିରକୁ ବେଙ୍ଗାଲୁରୁର ଜଣେ ଭକ୍ତ 1 କୋଟି ଟଙ୍କା ଦାନ ଆକାରରେ ଦେଇଛନ୍ତି। ଭକ୍ତ ଜଣକ ପ୍ରଭୁ ଭେଙ୍କଟେଶ୍ୱରଙ୍କ ମନ୍ଦିରରେ ଗାଈମାନଙ୍କର ରକ୍ଷଣାବେକ୍ଷଣ ନିମନ୍ତେ ଏହି ଅର୍ଥକୁ ବିନିଯୋଗ କରିବାକୁ ମନ୍ଦିର ପ୍ରଶାସନକୁ ନିବେଦନ କରିଛନ୍ତି। ଶବ ଶୁଭଯାତ୍ରାରେ 35 ମୃତ। ଇରାନର ଜେନେରାଲ କାସିମ ସୋଲେମିଙ୍କ ଶବ ଶୁଭାଯାତ୍ରାରେ ଲକ୍ଷାଧିକ ଲୋକଙ୍କ ସମାଗମ ଘଟିବା ଫଳରେ ବ୍ୟାପକ ଦଳାଚକଟ ଘଟିଛି। ଏହି ଦଳାଚକଟରେ ଅତିକମ୍ରେ 35 ଜଣଙ୍କର ମୃତ୍ୟୁ ଘଟିଥିବା କହିଛି ଇରାନର ସରକାରୀ ସମ୍ବାଦ ପ୍ରସାରଣ ସଂସ୍ଥା। କହ୍ନେୟାକୁମାର ଓ ପ୍ରଶାନ୍ତ ଆଗାମୀ ରାଜନୀତିରେ ନିର୍ଣ୍ଣାୟକ। ଅନ୍ତର୍ଜାତୀୟ ପତ୍ରିକା ଫୋର୍ବସ୍ କହ୍ନେୟାକୁମାର ଓ ପ୍ରଶାନ୍ତ କିଶୋରଙ୍କୁ ବିଶ୍ୱର ଟପ୍ 20 ନିର୍ଣ୍ଣାୟକ ଲୋକଙ୍କ ତାଲିକାରେ ସ୍ଥାନ ଦେଇଛି। କହ୍ନେୟାଙ୍କୁ 12ତମ ସ୍ଥାନ ମିଳୁଥିଲା ବେଳେ ପ୍ରଶାନ୍ତ କିଶୋରଙ୍କୁ 16ତମ ସ୍ଥାନ ମିଳିଛି। ଫୋର୍ବସ୍ ଜେଏନ୍ୟୁ ଛାତ୍ର ସଂଘର ପୂର୍ବତନ ସଭାପତି କହ୍ନେୟାକୁମାର ଓ ଜେଡିୟୁର ରଣନୀତି ପ୍ରସ୍ତୁତ କରୁଥିବା ପ୍ରଶାନ୍ତ କିଶୋରଙ୍କୁ ଆଗାମୀ ଦଶକର ନିର୍ଣ୍ଣାୟକ ଚେହେରା ଭାବେ ଅଭିହିତ ରହିବ। ସବରିମାଲା ରାୟର ପୁନର୍ବିଚାର ଆବେଦନ। କେରଳର ପ୍ରସିଦ୍ଧ ତୀର୍ଥକ୍ଷେତ୍ର ସବରିମାଲା ମନ୍ଦିର ମଧ୍ୟକୁ ସବୁ ବୟସର ମହିଳାଙ୍କ ପ୍ରବେଶ ସମ୍ପର୍କିତ ରାୟର ପୁନର୍ବିଚାର ଆସନ୍ତା 13 ତାରିଖରୁ ସୁପ୍ରିମକୋର୍ଟରେ ଆରମ୍ଭ ହେବ। ଏଥିପାଇଁ ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍ ବୋବଡେଙ୍କ ଅଧ୍ୟକ୍ଷତାରେ 1 9-ଜଣିଆ ଖଣ୍ଡପୀଠ ଗଠନ କରାଯାଇଛି। ଆସନ୍ତା 2ରେ ସିଆଚିନ୍ ଯିବେ ସେନା ମୁଖ୍ୟ। ନବୀନ ଯୁକ୍ତ ସେନା ମୁଖ୍ୟ ଜେନେରାଲ ମନୋଜ ମୁକୁନ୍ଦ ନରୱାନେ ଆସନ୍ତା 9 ତାରିଖରେ ସିଆଚିନ୍ ଗସ୍ତରେ ଯିବେ। ସେନା ମୁଖ୍ୟ ଭାବେ ଏହା ତାଙ୍କର ପ୍ରଥମ ସିଆଚିନ୍ ଗସ୍ତ ହେବ। ସାମରିକ ଦୃଷ୍ଟିକୋଣରୁ ସିଆଚିନ୍ର ସୁରକ୍ଷା ଭାରତ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ପାକିସ୍ତାନ ନିୟନ୍ତ୍ରଣ ଥିବା ବାଲ୍ଟିସ୍ତାନ ଓ ଚୀନ ନିୟନ୍ତ୍ରଣ ଥିବା ପାକିସ୍ତାନ ମଧ୍ୟରେ ରହିଛି। ବାଳାଶ୍ରମରୁ 13 ବାଳିକା ନିଖୋଜ। ଅନ୍ତର୍ଗତ ବରହମପୁର ନିକଟସ୍ଥ ଉତ୍କଳ ବାଳାଶ୍ରମରେ 13 ଜଣ ନାବାଳିକା ଗତକାଲି ନିଖୋଜ ଘଟଣା ରାଜ୍ୟବାସୀଙ୍କ ମନରେ ନାନାଦି ପ୍ରଶ୍ନବାଚୀ ସୃଷ୍ଟି କରିଛି। ବିଗତ 1 ବର୍ଷ ମଧ୍ୟରେ ଗଞ୍ଜାମ ଜିଲ୍ଲାରେ ପ୍ରାୟ 38 ଜଣ ନାବାଳିକା ନିଖୋଜ ଘଟଣା ରାଜ୍ୟବାସୀଙ୍କୁ ବ୍ୟଥିତ କରିଛି। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ମାନନୀୟ ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ଆଜି ଏକ ପ୍ରତିନିଧିମଣ୍ଡଳୀ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା ସୁଶ୍ରୀ ସନ୍ଧ୍ୟାବତୀ ପ୍ରଧାନଙ୍କୁ ସାକ୍ଷାତ କରିବା ସହ ଅବିଳମ୍ବେ ଅଧ୍ୟକ୍ଷା ଘଟଣାସ୍ଥଳ ଗସ୍ତ କରି ରାଜ୍ୟବାସୀଙ୍କ ଆଗରେ ଉକ୍ତ ଘଟଣାର ସବିଶେଷ ତଥ୍ୟର ଖୁଲାସା କରିବାକୁ କଂଗ୍ରେସ ପ୍ରତିନିଧିମଣ୍ଡଳମାନେ ଦୃଢ଼ ଦାବି କରିଛନ୍ତି। ଆଜିର ଖବରକୁ ଏଠାରେ ରଖୁଛି। ନମସ୍କାର।